कहीं जन्म नेलु ये हतभागिनी कोल रे कि सुख पाइबु तू जीवन रे तू जानिछु धन तो माँ जड़े राजबधू हुई आज से सर्वहरा रे धन तो पिता कर्ण से होती महाज्ञानी महाशक्तिर अधिकारी हुई से जड़े कुरुकुरर सारथी पुत्र सुत पुत्र बोली ताकू समस्ते करुछथि निंदा अपवाद आउ सेमानक निंदा अपवाद रे आज भांगी जाइछे मोर ए सोनार संसार हे ठाकुरे आउ केते दिन देव परी अनाहार कष्ट केवल तुम्हें ही आमर एकमात्र भरोसा ठाकुरे केवल तुम्हें ही आमर एकमात्र भरोसा पद्मा तुम्हें कांदुछ पद्मा नाई स्वामी हे मु कई कांदी जे हे कथा कण के आखिरे खंडे पड़ी गला ए अमान्य लुह गुड़ा ना आपे आप आसीगला मु कई कांदी जे मु कांदुनी स्वामी हे कांदुनी मु नाई पद्मा नाई तुम्हें मते लुचैया को चेष्टा कले मध्य मु ठीक जानी पद्मा तुम्हें सदा सर्वदा मो अंतराल रही ढालु छोलो तक पद्मा ए सब मो पाई किंबा मो पितांक पाई मध्य ए पद्मा जेते चेष्टा कले मध्य मु पारुनी पद्मा मु पारुनी नाई स्वामी हे तुम्हें सेमिति को ना स्वामी तुम्हें सेमिति कही हे मते तुम्हें नरक को ठेली दियो ना यहाँ पर हेउछि हम कर्मर फल केउ जन्म रे आमे केउ अपराध करिथिले जे हे जन्म रे हमकु सहिबाकु पडुछि अनाहार कष्ट हम तुमको दोष दौदी स्वामी दोष दौदी करमा हीन करमा जना नहीं मुही कह नंदन हीन करमा जिए मोते
ସମ୍ମାନ ନାହିଁ ମୋରା ଅଟେ ମୁଁ ଦାରିଦ୍ର ତୁମରା ମାନ ସମ୍ମାନ ନାହିଁ ମୋରା ଅଟେ ମୁଁ ଦାରିଦ୍ର ତୁମରା ତୁମ ମନ ଜାଣି ଦେଇ ମୁଁ ପାରୁନି ତୁମ ମନ ଜାଣି ଦେଇ ମୁଁ ପାରୁନି ସୁଖ ଶକ୍ତି ଆର୍ତେ ଅର୍ଣ୍ଣ ଭୋଜନ ହୀନ କରମା ନାଇଁ ସ୍ୱାମୀ ତୁମେ ସେମିତି କୁହ ନା ତୁମେ ଯଦି ସେମିତି କହିବ ତାହେଲେ ମୁଁ କଣ କରିବି ସ୍ୱାମୀ ମୁଁ କଣ କରିବି ପଦ୍ମା କର୍ଣ୍ଣ କର୍ଣ୍ଣରେ ଏ କର୍ଣ୍ଣ ସେ ଆସୁଛି ସେମାନେ କିଏ ସେଇ ପୁରାତନ ଆସୁଛି ପୁରୋଚନ ସେ ତ ପିତାକୁ ବାଧ୍ୟ କରି ନେଇଯିବ ହସ୍ତିନାପୁରକୁ ଧନ ହସ୍ତିନାପୁରକୁ ମାତା। ତୁ ତ ପିତାକୁ ରକ୍ଷା କର ଧନ ରକ୍ଷା କର ତୁମେ କିଛି ଚିନ୍ତା କର ନାହିଁ ମାତା ଆସୁ ଆସୁ ସେ ନିର୍ପଥ ମୋହର ନିକଟେ ଆଜି ତାକୁ ଦେବି ଉପଯୁକ୍ତ ଶାସ୍ତି ତୁମେ କିଛି ଚିନ୍ତା କର ନାହିଁ ମାତା ଏ ପଦ୍ମା ଆରେ ଠିଆ ହୋଇ ରହିଛ କଣ ମାତାଙ୍କୁ ପୁର ମଧ୍ୟକୁ ନେଇ ଚାଲ ଯାଅ ଆଜି ଆସୁ ସେ ନିର୍ପଥ ପୁରୋଚନ ପଣ୍ଡା ଆଜି ତାକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା ହଁ ହଁ ଆଜି ତାକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା ଜମା ଛାଡ଼ିବିନି ଶଳା ଯୁଆଡେ ଯାଉଛି ଯାଉ ଖୋଜି ଖୋଜି ତା ବେକରେ ରସି ଲଗେଇ ଟାଣି ଟାଣି ନେବି ଆମ ଦୁର୍ଯ୍ୟୋଧନ ପାଶେ ହଇରେ ଶଳା ଅଭିରଥ ଶଳା କୁଆଡେ ଗଲୁ ଶଳା ତତେ ଖୋଜି ଖୋଜି ମୋର ଆଉ ଉଠୁନି ଗୋଡ ହାତ ଆଉ ଜମା ଉଠୁନି ଆଉ ଚାଲି ପାରୁନି ନା ଶଳା ଯେତେ ପରିଶ୍ରମ ପଡୁଛି ପଡୁ ଖୋଜି ଖୋଜି ତା ବେକରେ ରସି ଲଗେଇକି ନେବି ଜମା ଛାଡ଼ିବିନି ହଇରେ ଅଭିରଥ ନାଇଁ ରେ ଶଳା କେତେ ଡାକିବି ଡାକି ଡାକି ମୋ ତଣ୍ଟି କାଟି ଆଣିବି ଇଏ ଶ୍ୱଶୁର ପୁଅ କୋଉଠି ଲୁଚିକି ରହିଗଲା ବୋଧେ ନା ଛାଡ଼ିବିନି ଦୁର୍ଯ୍ୟୋଧନ କହିଛି ମାନେ ତା ବେକରେ ରସି ଲଗେଇବି ଟାଣି ଟାଣି ନେଇକି ତା ଚରଣ ତଳେ ପକେଇବି ହଇରେ ଅଭିରଥ ହଇରେ ଶଳା ଅଭିରଥ କହିଲୁ ଶଳା ଅଧିରଥ ଅଧିରଥ ତ ଶଳା କହୁନୁ ଆରେ ଅଧିରଥ ତ ଶଳା ଆଉ ଏବେ କହୁଥିଲୁ ଅଧିରଥ ଶଳା ଅଧିରଥ ଶ୍ୱଶୁର ପୁଅ ଶଳା ଜାଣିଛୁ ଅଧିରଥ କିଏ ଜାଣିଛୁ ଆରେ ଏଠୁ ଚାଲି ଯା ଏ କିଏ ତୁ କିଏ ତୁ ତୁ ସତରେ କଥାଟା କଣ କଣ ମୁଁ ପଚାରୁଛି ତତେ କିଏ ତୁ ଏ ବାପା ମତେ ତୁ ଚିହ୍ନିନୁ ନାଇଁ ଏ ରାଇଜ ସାରା ମତେ କିଏ ନ ଜାଣବେ ହେଇଥିଲେ ବାପା ମତେ ଲୋକମାନେ ଦେଖିବା ମାନେ ମୋ ଗୋଡ ଧରିକି ମୁଣ୍ଡିଆ ମାରନ୍ତି ମୋ ପାଦ ଧୂଳି ନେଇକି ମୁଣ୍ଡରେ ବୋଳନ୍ତି ମୁଁ ତାଙ୍କ କୁଳଗୁରୁ ବ୍ରାହ୍ମଣ ନାଟା ତୋ ନାଟା ଜାଣିପାରୁନୁ କହିବାକୁ ପଡିବ ଆରେ କହିଲେ ସିନା ଜାଣିବି ବାପା ମୁଁ ପଣ୍ଡା ପଣ୍ଡା ପୁରଚନ୍ନ ପଣ୍ଡା ଓ ତୁ ତାହେଲେ ସେଇ ପୁରଚନ୍ନ ପଣ୍ଡା ପଣ୍ଡା ହେଲେ ଏଠାରେ କାହିଁକି କିଏ ତୋତେ ପଠାଇଛି ପାଟି କରନା ସଜେ ଛିଡା ତୋ ସାଥିରେ ମୋର କଥାବାର୍ତ୍ତା ନାହିଁ ଇଏ ଶଳା 7 ଦିନ ହେଲା ଯାଇନି ଅବିରଥ ଆମର କଣ କହିଲୁ କହୁନୁ କଣ କହୁନୁ ତାକୁ କହ କାହିଁକି ରଥ ବାହିବାକୁ ଯାଇନି ସେଥିପାଇଁ ମୁଁ ତାକୁ
ଆଚ୍ଛା ହେଲା ତାକୁ ଦେଖିବା ମାତ୍ର କି ଶ୍ୱଶୁର ପୁଅର ବେକରେ ରସି ଲଗେଇକି ଟାଣି ଟାଣି ପକେଇବି ଆମ ଦୁର୍ଯ୍ୟୋଧନ ପାଶେ। ରେ ବାପା ତୁ କିଏ ବେ ଶଳା ଅଭଦ୍ର ମୁଁ ଯା ଡାକିବୁ ହେ ସୁତ ପୁତ୍ର ଅଭିରଥକୁ ଶଳାକୁ ମାରିକି ଫଟେଇ ଦେବୁ। କିଏ ତୁ କିଏ ହୋ? ମୁଁ ହେଉଛି ତୁ କିଏ ହୋ? ମୁଁ ହେଉଛି ମହାବୀର କର୍ଣ୍ଣ। ଜାଣିଲୁ ମୁଁ କିଏ ନା ଆଉ ଜଣେଇବି? ନାଇଁ ନାଇଁ ତୁ ଭଲ ମାରୁଛୁ କଥାବାର୍ତ୍ତା କରୁଛୁ ତୁ ମାରୁଛୁ କମେ ମୋ ପେଟ ଫାଟି ଯାଇଥାନ୍ତା। ଇରେ ବାପା କାନ କାନ ନା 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 ଭୁଲ ହେଇଗଲା ଭୁଲ ହେଇଗଲା। ତୋ ନାଁ କିଏ ଦେଇଥିଲା କି ରେ ବାପା? କର୍ଣ୍ଣ। ହଁ ସେ କାନ ବେ ସତରେ ଛିଡା ହମ ମୁଁ ଯାହା ପଚାରୁଛି କହ। ଆଉ କହ ତୋ ନାଁ କିଏ ଦେଇଥିଲା ତୋ ବୋଉ ନା ତୋ ବାପା? ଶଳା ମୁଁ ଜାଣିଛି ଆଖି ନାକ ପାଟି ସବୁ ଅଛି ଇଏ ଶଳା ନା ଗୋଟେ କାନ। ଆ ବାଚା କାନ ତୁ ମତେ ମାର ଧର କଣ ନା ଯା ଅଭିରଥକୁ ଡାକିକି ଆଣୁ ଏ ଶଳାକୁ ମାରିକି ଅଣେର ଏକ ଅଧିରଥ ନୁହେଁ ଏ ସୁତପୁତ୍ର ରାଜ୍ୟରୁ କେହି ବି ଜଣେ ତାର ପାଦ ସେବା କରିବାକୁ ଯିବେ ନାହିଁ ସେ ହସ୍ତିନା କଟକ। ମନେ ରହିଲା? ବାପା କାନ ତେତେ କଣ ବିଲାତି କୁକୁର କାମୁଡି ଦେଇଛି କି ରେ? ଏମିତି କଣ ହଉଛୁ? ମୁଁ ତ ସଜରେ ପଚାରୁଛୁ ତୁ କେତେ ବେଲା ଠେଲା କରିକି ମାରୁଛୁ କଣ ବେ? ବାପା ମରିଯିବୁ ମରିଯିବୁ ଆଉ ତୁ ବଞ୍ଚିବୁନି। ମରିଯିବି ଏ କଥାଟା ଯାଇକି ଯଦି ଆମ ଦୁର୍ଯ୍ୟୋଧନକୁ ଜଣେଇଦେବି ତୋ ବେକଟା କାଟିକି ଗର ଗର ଯା ଯା କହିଦେବୁ ତୋର ସେ ନିର୍ପଧ ରାଜା ଦୁର୍ଯ୍ୟୋଧନକୁ। ହଁ ନା ଲେଖିବି ଅଲିଭା ପତ୍ର କଣ ଅଲିଭା ପତ୍ର ଲେଖିବି ଦେଖାଇବୁ ତୋର ମାନି ଦୁର୍ଯ୍ୟୋଧନକୁ। ଦେଖିବୁ କଣ ଲେଖିବୁ? ଅଲିଭା ପତ୍ର। ନାଇଁ ବେ ଶଳା ପାନ ପତ୍ର ଲେଖୁନୁ ନହେଲେ ବଡ ଅଛି ସାରୁ ପତ୍ରରେ ଲେଖେ। ତୁ ବେଶୀ କଥାବାର୍ତ୍ତା କରୁଛୁ ସଜରେ କହୁଛି ଯା ଡାକିବୁ ସୁତପୁତକୁ ନହେଲେ ମାରିକି ତୋର ମାରିବୁ ଫଟେଇବି ତୋର। ଦେଖି କେମିତି ମାରୁଛୁ ଆସି। ନାଇଁ ନାଇଁ ତୁ ଆସ ମାର ଦେଖିବୁ ଆସ ଦେଖିବୁ ତ ହଁ ମାର ଶଳା ଡରିଯିବ ଯାହେଲେ ମାର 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 ଶଳା ଏମିତି ଆରେ ମାର ରହ ତୋ ଚାଲ ମୁଁ ସଜବାଜ ହେଇକି ମାରିବି ନା ଆଉ ତୁ ଅତ ଚାଲ ହଉ ମାର ରହବେ କେଁ କେଁ କାଇଁ କରୁଛୁ ଗୋଟେ ବାଗେଇକି ମାରିବି ତିନି ଜଣ ନା ଆଉ। ଆଚ୍ଛା ତୁ ଏପଟକୁ ମୁହଁ କରିକି ରହ ମାରିକି ଆଜି ତୋର ଫଟେ ମାର ଶଳା ଯାଉ ମୁଁ ଯାହା କହିଲେ ସେ କରୁଛି ତାହେଲେ ସେ ମତେ ଡରିଯିବ ଆଉ ଡରିଯିବୁ ତ ତୁ ଆଉ ମାର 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 ମାରୁଛି ରହବେ ତୁ ବେଶୀ କାହିଁ ବାଲୁ ବାଲୁ ହଉଛୁ ମୁଁ ତ ମାରିବି। ହଉ ମାର ହଁ ଛିଡ଼ା ନାଇଁ ବେ ମୋର ବଳ ପାଉନି ନାଇଁ ନାଇଁ ଓ ଠିକ ଜାଣିଛି ନାଇଁ ମାରିବି ମାରିବୁ ହଁ ମାରିବି। ମାର ଶଳା ଏଇଟା ପୋଡୁଅ ଭଳିଆ ଅଛି ମୁଁ ମାରି ପାରିବି ନାଇଁ ଯାହେଲେ ତଥାପି ଚେଷ୍ଟା କରିବି ନା ମାରିବାକୁ। ମାର ମାରିବି ତ ମାର ମାରିବି ଶଳାକୁ ଅଛି ଫଟାଇ ଇଏ ଶଳାର ଯାଇଥିଲି ମୁଁ ପଟେଇ ଗଲି ଇଏ ମୋର ପଟେଇ ଦଉଛି। ଲେଖିବି ଅଲିଭା ପତ୍ର ଲେଖିବୁ ଦେଖାଇବୁ ତୋର ସେ ମାନି ଦୁର୍ଯ୍ୟୋଧନକୁ। ଦେଖିବୁ ଦେଖିକି ଲେଖୁଛୁ ଦେଖେ ଦେଖା ଦେখ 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 ରହିବୁନି। ଇଏ ବାପା କାନ ତୁ ଯଦି ଏଇଠି ଏତେ ଜୋରେ ବାଡଉଛୁ ତମ ଘର ତ କିନିକିନା କରିଦଉଥିବୁ। ବେଶୀ କଥା କହୁଛି ଯା ଚାଲି ଯା ଏଠାରୁ। ଯାଉଛି ଭାଇ ଯା ଯାଉଛି ବେ ବେଶୀ କଥାବାର୍ତ୍ତା କରି ମୁଁ ଯିବି। ଶୁଣ ହଁ ଆଉ ଯୋଉଦିନ ଆସିବୁ ଆମ୍ଭପୁରକୁ ହଁ ସେଇ ଦିନଟା ତୋ ପାଇଁ ହବ ଶେଷ ଦିନ। ସବୁଦିନ ଆସିବି ସବୁ ନା ନାଇଁ ଆସିବି ଆସିବି ଏଇଟା ସାରା 3-4 ମାସ ହେଲା ବାଡେଇନି ଖାଲି ବାଡେ ବୋଲି ବାଉଳି ହଉଛି। ଆଜି ତୋତେ ଛାଡ଼ିଦେଲି ମନେ ରହିଲା ଆଉ ଯେଦିନ ଆସିବୁ ମରିପୁରକୁ ସେଇଦିନ ହବ ତୋ ପାଇଁ ଶେଷ ଦିନ ମନେ ରହିଲା।
ତୋର ଧରୁଛି ମତେ ଛାଡ଼ି ଦେ ପାଦବେ ତୁ କ'ଣ ଭାବୁଥିଲୁ ଆଉ କ'ଣ ଧରିବେନି ନା ଆଉ ଆସିବନି ନା ମୁଁ ଆସିବନି ନାଇଁ ଯାଅ ଚାଲେ ଯାଅ अरे सोला धामपुरा मुंडिया ससुर पुआ सोला जो माड देला संभाली होनी एटा सोला एडिटे हेछि सिना जो पिटा पिटुची मो भोपाल सोला मो पिला दिन मिते माड खाई नथिले हां बा बाड़ मोर कोन हे जाउ जो सोला मु मिते केते माड पार क दोची एटा गोटे माड ना रे हबनी ए कथाटा जाई हम मानी दुर्योधन को कहबी सोला को ये फटै की मारिबो मते सिना ये मारी की फटै देला ताकू डाकी जानी से तार फटेबो काहेकि ना मु हले पंडा पूरा जन्न पंडा ए ससुर पुओ को करबी आज नंडा